ଅ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଉଛୁ। ନମସ୍କାର ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ଆଶା କରେ ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ସେ ପ୍ରଭୁଙ୍କ ମହାନ ଆଉ ଅସୀମ ଅନୁଗ୍ରହ କୃପାରେ ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଆପଣମାନଙ୍କୁ ଆଜିର ଦିନରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଆଉ ଆପଣଙ୍କ ଆଶା ଆକାଂକ୍ଷାକୁ ପ୍ରଭୁ ପୂରଣ କରନ୍ତୁ। ଆଉ ସମସ୍ତଙ୍କୁ ସୁସ୍ଥ ଏବଂ ସବଳ ପ୍ରଭୁ ରଖନ୍ତୁ। ଆଉ ଏହା ଆମମାନେ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ଆଜିର ଦିନ ନିମନ୍ତେ ପରମେଶ୍ୱରଙ୍କୁ ଗୌରବ କର, ପରମେଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦିଅ। ଆଜିର ଏକ ପବିତ୍ର ଦିନ ନିମନ୍ତେ ଆମମାନେ ମଧ୍ୟ ଅତ୍ୟନ୍ତ ଖୁସି ଯେ ଦୟାଳୁ ପରମେଶ୍ୱର ଆମମାନଙ୍କୁ ଦୟା କଲେ, ଉଦ୍ଧାର କଲେ ଏବଂ ଏହି ଦିନଟି ଆଜି ଆମମାନଙ୍କୁ ଜୀବନରେ ଦେଇଛନ୍ତି। ସେଥିପାଇଁ ଆମେ ଆମ ମଣ୍ଡଳୀ ତରଫରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଆଉ ଧନ୍ୟବାଦ କୃତଜ୍ଞତା ଜଣାଉଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ସଦାପ୍ରଭୁଙ୍କର ବିବିଧ ସକାଶ ମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର ଅସୀମ ଅନୁଗ୍ରହ କୃପା ଆଉ କେବେ ମଧ୍ୟ ତାହାଙ୍କର ଦୟା ଶେଷ ହୁଏ ନାହିଁ। ସେ ମହାନ ପରମେଶ୍ୱର ଆଉ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ସେ ପରମେଶ୍ୱର ଆମମାନଙ୍କ ସହିତ ଥିଲେ, ରହିଥିବେ ମଧ୍ୟ। ସମସ୍ତ ଆପଦ ବିପଦରୁ ଆମମାନଙ୍କୁ କଢ଼ାଇ ଆଣିଲେ ଏବଂ ଆଜିର ଏହି ପବିତ୍ର ଦିନ ମଧ୍ୟ ଦେଖିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ। ସେଥିପାଇଁ ଆମମାନେ ଆଉ ସମସ୍ତେ ଆଉ ଭୁଲିଯିବା ନୁହେଁ ଯେ ପରମେଶ୍ୱର ଆମ ସହିତ ନାହାନ୍ତି। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଇମାନୁଏଲ ପରମେଶ୍ୱର ଆମମାନଙ୍କ ସହିତ ଥିଲେ ଏବଂ ଆମମାନଙ୍କୁ ଉଦ୍ଧାର କଲେ। ଆଜିର ଏ ପବିତ୍ର ଦିନକୁ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆମମାନେ କେବେ ମଧ୍ୟ ଭୁଲିଯିବା ନାହିଁ ଯେ ତାହାଙ୍କର ସେ ମହାନ ପବିତ୍ର ନାମକୁ ଧନ୍ୟବାଦ ଦେବା ନିମନ୍ତେ ଅନେକ ଗୁଣରେ ଆଶୀର୍ବାଦ କରିଛନ୍ତି, ଅନେକ ଦୟାରେ ଦୟା କରିଛନ୍ତି, ଅନେକ ଅନୁଗ୍ରହରେ ଅନୁଗ୍ରହ କରି ପରମେଶ୍ୱର ଆମମାନଙ୍କୁ ଆଜି ଜୀବିତ ମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ସେଥିପାଇଁ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ଆଉ ଆପଣମାନେ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଯେଉଁଠାରେ ଥାଆନ୍ତୁ ନା ଯେ ପରମେଶ୍ୱରଙ୍କର ଗୌରବ କର, ପରମେଶ୍ୱର ସଦାପ୍ରଭୁ ପରମେଶ୍ୱରଙ୍କୁ ସ୍ମରଣ କର। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଅସୀମ ଅନୁଗ୍ରହ ଆପଣମାନଙ୍କ ସହିତ ଆଉ ରହିଥାଉ। ଯେ ସଦା ସର୍ବଦା ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଉଛି ଯେ ସର୍ବଦା ସର୍ବ ବିଷୟ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଗୀତ ମାଧ୍ୟମରେ ଧନ୍ୟବାଦ, ପ୍ରାର୍ଥନା ମାଧ୍ୟମରେ ଧନ୍ୟବାଦ ଆଉ କରତାଳ ମାଧ୍ୟମରେ ଧନ୍ୟବାଦ, ଅନେକ ମାଧ୍ୟମରେ ମଧ୍ୟ ଆପଣମାନେ ଧନ୍ୟବାଦ ଦେଇପାରନ୍ତି। କେବଳ ଆଉ ଲେଖାଯାଉଛି ଗୀତ ସଂହିତା ସାର 103 ଏବଂ 1:2 ଲେଖାଯାଉଛି ମୋର ମନ ସଦାପ୍ରଭୁଙ୍କର ମଙ୍ଗଳ ଦାନ ସବୁ ପାଶର ନାହିଁ ଆଉ ତାହାଙ୍କର ମଙ୍ଗଳ ଦାନ ସବୁ ସ୍ମରଣ କର। ଯେହେତୁ ସେ ପ୍ରଭୁମାନଙ୍କର ପ୍ରଭୁ ଏବଂ ରାଜାମାନଙ୍କର ରାଜା, ସେ ଏକମାତ୍ର ଜୀବିତ ପ୍ରଭୁ ପରମେଶ୍ୱର ଅଟନ୍ତି। ଆଉ ସେଥିପାଇଁ ଆମମାନେ ତାହାଙ୍କୁ ଗୌରବ କରିବା, ତାହାଙ୍କୁ ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ। କାରଣ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ ଯେ କି ଆମମାନଙ୍କୁ ପରିତ୍ରାଣ ଦେଇପାରିବ, ଆମମାନଙ୍କୁ ମୁକ୍ତି ଦେଇପାରିବ, ଆମମାନଙ୍କୁ ଧାର ଦେଇପାରିବ। ଏହିପରି ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି। ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦରେ ଆକାଶ ତଳେ ଯେ କୌଣସି ନାମ ଦିଆଯାଏ ନାହିଁ, ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏହି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ଦିଆଯାଏ ନାହିଁ ଯେଉଁ ନାମ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ମିଳେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋ ପଥ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେଥିପାଇଁ ମାନେ ସେ ପରମେଶ୍ୱରଙ୍କର ଅନୁସରଣ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ କରୁ, ତାହାଙ୍କର ଅନୁଗମନ କରୁ, ତାହାଙ୍କ ପଛରେ ମାନେ ଚାଲୁ ଆଉ ତାହାଙ୍କ ପବିତ୍ର ଶାସ୍ତ୍ର ବାକ୍ୟକୁ ଆମମାନେ ପଢ଼ୁ, ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ବିଶ୍ୱାସ ଜୀବନ କାଟୁ, ଅନେକ ପାପ ଅନେକ ମନ୍ଦ ଠାରୁ ମାନେ ବିମୁଖ ହେଉ, ପବିତ୍ର ଜୀବନ କାଟିବା ନିମନ୍ତେ ଆମମାନେ ସଜଗ ରହୁ। ଏହା ଆମମାନଙ୍କର ପରମେଶ୍ୱର ଆମମାନଙ୍କଠାରୁ ଚାହାନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ ଦେଖୁଥିବା ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆଉ ଜୀବନରେ ଯେକୌଣସି ଦୁଃଖ କଷ୍ଟ ତାଡ଼ନା ଅପମାନ ଥାଉ ନା କାହିଁକି, ସେ ସମସ୍ତ ବିଷୟ ପ୍ରାର୍ଥନା ଦ୍ୱାରା ଆପଣମାନଙ୍କ ବିନତି ପରମେଶ୍ୱର ନିକଟକୁ ଜଣାଅ। ପରମେଶ୍ୱର ଆପଣଙ୍କ ଦୁଃଖ, ଆପଣଙ୍କର ରୋଗ, ଆପଣମାନଙ୍କର ଚିନ୍ତା, ଆପଣମାନଙ୍କର ସମସ୍ତ ଅଭାବ ପୂରଣ କରିବା ସଙ୍ଗେ ସଙ୍ଗେ ସମସ୍ତ
ଆରୋଗ୍ୟ ପ୍ରଦାନ କରିବେ। ସେ ପରମେଶ୍ୱରଙ୍କର ଗୌରବ କରି ସେ ପରମେଶ୍ୱରଙ୍କ ପବିତ୍ର ନାମରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଭରସା ରଖନ୍ତୁ, ସଦାସର୍ବଦା ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ସେ ଅତ୍ୟନ୍ତ ଦୟାଳୁ ଓ କ୍ଷମାମୟ, ପ୍ରେମମୟ, ସ୍ନେହମୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜିର ବିଶେଷ ଦିନ ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ ଭିଡ଼ିଓ ମାଧ୍ୟମରେ ଆଜିର ପବିତ୍ର ରବିବାର ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ। ଏହି ପବିତ୍ର ରବିବାର ପରମେଶ୍ୱରଙ୍କୁ ଆପଣମାନେ ନିଜ ହୃଦୟରେ ଆଉ ନିଜ ନିଜ ଚର୍ଚ୍ଚରେ ଆଉ ଆପଣମାନେ ଯାଇ ପ୍ରାର୍ଥନାରେ ଆଉ ସହଯୋଗ କର, ପ୍ରାର୍ଥନାରେ ବଢ଼, ପବିତ୍ର ବାକ୍ୟରେ ବଢ଼, ଆଉ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜି ଆମମାନେ ମଧ୍ୟ ଆମ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ନିବେଦନ କରୁଅଛୁ। ଆସେ ଆଉ ଭାଇମାନେ ଅଛନ୍ତି ମୋ ସହିତ, ସେମାନେ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ନମସ୍କାର କରେ। ସମସ୍ତଙ୍କୁ ନମସ୍କାର, କେମିତି ଭଲ ଅଛନ୍ତି ବୋଲି କହ। ସମସ୍ତଙ୍କୁ ନମସ୍କାର, ଭଲ ଅଛ କି? ତୁ ବି କହ, ଇଆଡ଼େ ଆସେ। ଆଉ ମୋ ସହିତ ବାବୁମାନେ ଅଛନ୍ତି, ଟିକେ ବସ, ଟିକେ ନମସ୍କାର କରେ। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ, ଭଲ ଅଛନ୍ତି କି କହ? କେମିତି ଅଛ ଆପଣମାନେ, ଭଲ ଅଛନ୍ତି କି? ଆଜି ଆପଣମାନେ ଗିର୍ଜା ଯାଉଛନ୍ତି କି କହ? ଆଜି ଆପଣମାନେ ଗିର୍ଜା ଯାଉଛନ୍ତି କି? ହଉ ଆମେ ରହୁଛୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ନମସ୍କାର। ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ନମସ୍କାର।